ବିହନ ପଡ଼ିଛି, ଧାନ ଗଜା ବି ହୋଇଛି, ହେଲେ ବର୍ଷା ଅଭାବରୁ ସ୍ଥିତି ସଙ୍ଗୀନ, ଫାଟି ଆଁ କରିଛି ଚାଷ ଜମି। ଏ ଦୃଶ୍ୟ ବରଗଡ଼ ବିଜେପୁର ବ୍ଲକର। କାଁ ଭାଁ ଛାଡ଼ିଦେଲେ ବର୍ଷାର ତ ଦେଖା ନାହିଁ, ସେପଟେ ଅଞ୍ଚଳବାସୀଙ୍କୁ ସରକାର ଦେଖାଇଥିବା ଜଳସେଚନର ସ୍ୱପ୍ନ ଏବେ ବି ବାସ୍ତବତା ଅପେକ୍ଷାରେ। ତେଣୁ ଚାଷୀ ଯେଉଁ ଦହଗଞ୍ଜକୁ ସେଇ ଦହଗଞ୍ଜ। ହେଲେ ଏବେ ପୁଣି ଆଶା ଦେଖାଇଛନ୍ତି ସରକାର। ଘୋଷଣାର ତିନି ବର୍ଷ ପରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପର ଟେଣ୍ଡରକୁ ମିଳିଛି କ୍ୟାବିନେଟର ଚୂଡ଼ାନ୍ତ ଅନୁମୋଦନ। ଇଏ ହେଉଛି ବଦଳିଥିବା ପ୍ରକଳ୍ପର ଡିଜାଇନ୍। ପ୍ରଥମେ ତିନି ଡାଇମିଟରର ପାଇପ୍ ଯୋଗେ ହୀରାକୁଦ ଜଳଭଣ୍ଡାରରୁ ବରଗଡ଼ କେନାଲ କଡ଼େ କଡ଼େ 34 କିଲୋମିଟର ଯାଏ ପାଣି ଯିବ। ସେଠାରେ ଇନ୍ଟେକ୍ ୱେଲ୍ ରହିବ। ପୁଣି ସେଠାରୁ ପାଇପ୍ ଯୋଗେ ସୋହେଲା ବ୍ଲକର 23ଟି ଗାଁର 6,400 ହେକ୍ଟର, ବିଜେପୁର ବ୍ଲକର 77ଟି ଗାଁର 15,200 ହେକ୍ଟର, ବରପାରୀ ବ୍ଲକର 19ଟି ଗାଁର 3,840 ହେକ୍ଟର ଓ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 5ଟି ଗାଁର 160 ହେକ୍ଟର ଚାଷ ଜମି ଯାଏ ପାଣି ଯିବ। ତେବେ 30 ମାସରେ ଏହି ଜଳସେଚନ ପ୍ରକଳ୍ପ କାମ ଶେଷ କରାଯିବାକୁ ଲକ୍ଷ୍ୟ ରହିଛି। ହେଲେ ଯେଉଁଠି ଘୋଷଣା ପରେ ଟେଣ୍ଡରକୁ ଅନୁମୋଦନକୁ ଏତେ ଦିନ ଲାଗିଗଲା, ସେଠି ଜମିକୁ ପାଣି କେବେ ମାଡ଼ିବ ତାକୁ ନେଇ ସନ୍ଧିହାନ ଚାଷୀ। ଅନେକଟା ପ୍ରକଳ୍ପ ଆମେ ଦେଖୁଛୁ, କେବଳ ଖାଲି ଘୋଷଣା ହିଁ ରହିଯାଉଛି, ପ୍ରକୃତରେ କାର୍ଯ୍ୟକାରିତା ତାର କିଛି ନାଇଁ ହେବା। ଅତୀତରେ ଏଇ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବି ଘୋଷଣା ହୋଇଥିଲା, ପାନ୍ ପାୱାର ଲାଗି 3 ମାସ କି 4 ମାସର ଭିତରେ ଏକ ପ୍ରକାର ସରକାର କମିଟମେଣ୍ଟ କରିଥିଲେ, ସେଇଟା ଫେର ଭୁଷଡ଼ବାଡ଼ ହୋଇଗଲା। ପ୍ରକୃତରେ କାର୍ଯ୍ୟକ୍ରମଟା କେତେବେଳେ ଧର ହାତକେ ନେବେ ଆଉ ସେଟା କେତେ ଦିନ ଶେଷ କରିବେ ସେ ଉପରେ ସବୁ ନିର୍ଭର କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଶା ନିରାଶା ଭିତରେ ତଥାପି ବି ଅଛନ୍ତି। ଏବେ ବି କେବଳ ଥରେ ନୁହେଁ, ବିଜେପୁରରେ 2ଟି ଉପନିର୍ବାଚନ ସହ 3ଟି ନିର୍ବାଚନରେ ସରକାରୀ ଦଳର ଟ୍ରମ୍ପ କାର୍ଡ ସାଜିଥିଲା ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପ। 19 ସାଧାରଣ ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେବା ବେଳେ ବି ବଡ଼ ମୁଦ୍ଦା ଥିଲା ଏହି ପ୍ରକଳ୍ପ। ହେଲେ ଏହା ସତ୍ତ୍ୱେ ବି ପ୍ରକଳ୍ପ କାମରେ ବିଳମ୍ବକୁ ନେଇ ବର୍ଷିଛନ୍ତି ବିରୋଧୀ। କହିଛନ୍ତି ଆଗକୁ ଥିବା ବିଭିନ୍ନ ନିର୍ବାଚନ ପାଇଁ ଏହି ପ୍ରକଳ୍ପ, ଚାଷୀଙ୍କ ପାଇଁ ନୁହେଁ, ଯାହାର ଜବାବ ରଖିଛି ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନ, NSC ମ୍ୟୁନିସିପାଲିଟି ନିର୍ବାଚନକୁ ସାମ୍ନାରେ ରଖିକି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ମରିଚିକା ତିଆରି କରୁଛି। ଜଳସେଚନ ପ୍ରକଳ୍ପ ନାଁରେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଏବଂ ଭୋଟ୍ ହଟାଇବା ପାଇଁ ନବୀନ ବାବୁ ନୂଆ ଯୋଜନା, ନୂଆ ଫନ୍ଦି ଭୋଟରମାନଙ୍କର ଉପରେ ଲଦି ଦେଉଛନ୍ତି। ପ୍ରଥମ ଥର କରିଥିଲେ କଲେନି, ଦ୍ୱିତୀୟ ବାଇ ଇଲେକ୍ସନ୍ ପୂର୍ବରୁ କଲେ କଲେନି, ଏଇନା ପଞ୍ଚାୟତ ଭୋଟ୍ ପାଖାପାଖି ହୋଇଗଲାଣି, କରିବା ପାଇଁ ସ୍ଥିର କରିଛନ୍ତି। ନିଦ ଏଇନା ଭାଙ୍ଗିଲା, ଏଇନା ବି ଯେଉଁ ଘୋଷଣା କରିଛ କାଲି କ୍ୟାବିନେଟ୍ରେ କରିଛ, ପାଣିର ଗାର ନା ପ୍ରକୃତର ହେବ। ଯେଉଁଠି ପ୍ରଥମ ପ୍ରୋଜେକ୍ଟ ଯେଉଁ ହୋଇଥିଲା ସେଥିରେ ଚାଷୀମାନଙ୍କ ଭିତରେ ଯେଉଁଟା କେନାଲର ଟେଲ୍ ଅଞ୍ଚଳ, କେନାଲର ତଳ ଅଞ୍ଚଳ ଚାଷୀମାନଙ୍କ ଭିତରେ ଏକ ସନ୍ଦେହ ପ୍ରକାଶ ପାଉଥିଲା ଯେ ହୁଏତ ଏ ପ୍ରୋଜେକ୍ଟ ଫଳରେ ସେମାନେ ପାଣିରୁ ବଞ୍ଚିତ ହେବେ ବୋଲିକରି, ତେଣୁ ସରକାର ଏ ପ୍ରୋଜେକ୍ଟରେ କିଛି ପରିବର୍ତ୍ତନ କଲେ ଏବଂ ସେଥିପାଇଁ କିଛି ଗୋଟେ ବିଳମ୍ବିତ ହେଲା। ପ୍ରକଳ୍ପ ପାଇଁ ପ୍ରାଥମିକ ଭାବେ 1138 କୋଟିର ଟେଣ୍ଡରକୁ ଅନୁମୋଦନ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 700 କୋଟି ବ୍ୟୟର ଯୋଜନା ରହିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।